ହେଉଛି ରାଜଧାନୀ ମାଷ୍ଟର କାଟିନ ଛକ। ଆପଣ ଦେଖୁଥିବେ ରାଜଧାନୀର ଏ ଛାତି ଉପରେ ଆଜି ଲକ୍ଷରୁ ଉର୍ଦ୍ଧ ଶିକ୍ଷକ ଆଜି ଏକତ୍ରିତ ହୋଇଛନ୍ତି ଓ ରାଜ୍ୟ ସରକାରଙ୍କୁ ସେମାନଙ୍କର ଦାବି ମାଗିଛନ୍ତି। ଭିଡ଼ିଓଗ୍ରାଫର ଦୃଶ୍ୟ ଦେଖିବେ, ଯେଉଁଠି ଦେଖିବେ ସେଇଠି ଶିକ୍ଷକଙ୍କ ବେଳି। ରାଜ୍ୟର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, କୋଣ ଅନୁକୋଣରୁ ଆଜି ମିଳିତ ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ଏକାଠି ହୋଇଛନ୍ତି ଆଉ ସେମାନେ ରାଜ୍ୟ ସରକାରଙ୍କୁ ତାଙ୍କ ଦାବି ଉପସ୍ଥାପନ କରୁଛନ୍ତି। କିଏ କିଭଳି ଭାବରେ ସେମାନଙ୍କର ଦାବି ଉପସ୍ଥାପନ ହେବ, ଆଉ ସରକାର ସେମାନଙ୍କର ଦାବି କିଭଳି ଭାବେ ଶୁଣିବେ, ସେମାନଙ୍କର ଡିମାଣ୍ଡ ରହିଛି। ରାଜଧାନୀର ଛାତି ଉପରେ ଆଜି ଲକ୍ଷରୁ ଉର୍ଦ୍ଧ ଶିକ୍ଷକ ଏକତ୍ରିତ ହୋଇଛନ୍ତି ସେମାନଙ୍କର ଦାବି ପୂରଣ ପାଇଁ। ବର୍ଷ ବର୍ଷ ଭରି ସେମାନେ ସରକାରକୁ ନିଜର ଦାବି ପୂରଣ ପାଇଁ ଅଳି କରିଛନ୍ତି, ନିବେଦନ କରିଛନ୍ତି, କିନ୍ତୁ ସରକାର ସେମାନଙ୍କୁ କୁଟାରାଘାତ କରିଛନ୍ତି, ତାଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ଏ ରାଜଧାନୀର ମାଷ୍ଟରକାଟି ଛକରେ ଦୃଶ୍ୟ ଦେଖୁଥିବେ, ଯେଉଁଠି ଦେଖିବେ ଆଜି ଶିକ୍ଷକଙ୍କର ମେଳି। ଶହ ଶହ ଲକ୍ଷରୁ ଉର୍ଦ୍ଧ ଶିକ୍ଷକ ଆଜି ଏକାଠି ହୋଇଛନ୍ତି ଆଉ ରାଜଧାନୀର ଛାତି ଉପରେ ବସି ରାଜ୍ୟ ସରକାରଙ୍କୁ କିଭଳି ଭାବେ ସେମାନଙ୍କ ଦାବି ପୂରଣ ହେବ, ସେମାନେ କିଭଳି ଭାବେ ନ୍ୟାୟ ପାଇବେ, ଆଜି ନ୍ୟାୟ ଭିକ୍ଷା କରୁଛନ୍ତି। ଯେଉଁଠି ଦେଖିବେ ଶିକ୍ଷକ କିଏ କେଉଁଠି ବସି ରାଜ୍ୟ ସରକାରଙ୍କୁ ନିବେଦନ କରୁଛି। ଏ ଦୃଶ୍ୟ ବି ଭିଡ଼ିଓଗ୍ରାଫର ଦେଖାଉଥିବେ, ରାଜଧାନୀର ଏଇ ଯେଉଁ ମାଷ୍ଟର ଛକରେ ପାଲ ଟାଣି ଅନେକ ଶିକ୍ଷକ ମଧ୍ୟ ଏଠାରେ ବସି ରହିଛନ୍ତି ଓ ସେମାନଙ୍କର ଦାବି ପୂରଣ କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛନ୍ତି। ଯେଉଁଭଳି ଭାବେ ଲକ୍ଷରୁ ଉର୍ଦ୍ଧ ଶିକ୍ଷକ ଆଜି ମେଳି ହୋଇଛି ଆଉ ରାଜଧାନୀର ଛାତି ଉପରେ ସରକାର କିଭଳି ଭାବେ ତାଙ୍କୁ କୁଟାରାଘାତ କରିଛନ୍ତି, ତାଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛନ୍ତି, ସେଥିପାଇଁ ଆଜି ଏକତ୍ରିତ ହୋଇଛନ୍ତି ଲକ୍ଷରୁ ଉର୍ଦ୍ଧ ଶିକ୍ଷକ ଆଉ ସେମାନଙ୍କର ଦାବି, ଯେଉଁ ତିନି ଦଫା ଦାବି ରହିଛି ତାହା ପୂରଣ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଲକ୍ଷରୁ ଉର୍ଦ୍ଧ ଶିକ୍ଷକ। ସେମାନଙ୍କ ଦାବି ରହିଛି ଯେଉଁ ତିନି ଦଫା ଦାବି, ସେ ଦାବି କିଭଳି ଭାବେ ପୂରଣ କରିବେ ସରକାର, ସେଥିପାଇଁ ଆଜି ରାଜଧାନୀ ଛାତି ଉପରେ ଲକ୍ଷରୁ ଉର୍ଦ୍ଧ ଶିକ୍ଷକ ଏକତ୍ରିତ ହୋଇଛନ୍ତି। ତାଙ୍କ ପ୍ରତି କରାଯାଇଥିବା ଯେଉଁ ବୈମାତୃକ ମନୋଭାବ, ତାଙ୍କ ପ୍ରତି କରାଯାଇଥିବା ଯେଉଁ କୁଟାରାଘାତ ମନୋଭାବ, ସେଥିପାଇଁ କିଭଳି ଭାବେ ସରକାର ଏ ଦିଗରେ କର୍ଣ୍ଣପାତ କରିବେ, ତାଙ୍କ ଦାବି ଶୁଣିବେ ସରକାର, ସେଥିପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଭାଇ ଜଣେ ଅଛନ୍ତି ଶିକ୍ଷକ ସଂଘର କର୍ମକର୍ତ୍ତା, କ'ଣ କହିବେ ରାଜଧାନୀ ଛାତି ଉପରେ ଆସିଛନ୍ତି, ଦାବି ଆପଣଙ୍କ ପୂରଣ ନହେବା ପର୍ଯ୍ୟନ୍ତ କ'ଣ ରହିବ ସଂଘର୍ଷ? ଆମେ ଏଇଠି ଅହରାତ୍ରି ଦିନରାତି ଆମେ ଧାରଣା ଦେବୁ। ଅର୍ଗସ୍ ନ୍ୟୁଜ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ସୁଦୂର ବାଲେଶ୍ୱରରୁ ଆସିଛୁ, NPS ଅନ୍ତର୍ଗତ ଜଣେ କର୍ମଚାରୀ। ଆମେ ଏଠି ପାଖାପାଖି 30 ଜିଲ୍ଲାରୁ 1 ଲକ୍ଷରୁ ଅଧିକ ଶିକ୍ଷକ କର୍ମଚାରୀମାନେ ଯୋଗ ଦେଇଅଛୁ, କାରଣ ନବୀନ ସରକାର ଆମ ପ୍ରତି ଅବହେଳା ପ୍ରଦର୍ଶନ କରିଛନ୍ତି। ଯେଉଁଠି ଏଇ କିଛି ଦିନ ପୂର୍ବରୁ କଣ୍ଟ୍ରାକ୍ଚୁଆଲ ହଟାଇ ଦିଆଗଲା, କିନ୍ତୁ ଆମର ପ୍ରାଥମିକ ଶିକ୍ଷାକୁ ଏବଂ ପ୍ରାଥମିକ ଶିକ୍ଷକ ମାନେ ଶିକ୍ଷକମାନଙ୍କୁ ପୁରା ଅବହେଳା କରିଛନ୍ତି। ବର୍ତ୍ତମାନ କିଛି ଦିନ ପୂର୍ବରୁ ଯେଉଁମାନେ ନୂଆ ଜଏନ୍ କରିଛନ୍ତି ହାଇସ୍କୁଲରେ, ସେମାନଙ୍କର ପାଖାପାଖି ଦରମା 45,000 ଉର୍ଦ୍ଧ, କିନ୍ତୁ ଆମେ ଦୀର୍ଘ 20 ବର୍ଷ ତଥାରୁ ଉର୍ଦ୍ଧ ଖଟି ଆସିଲେଣି ଯେଉଁ ଶିକ୍ଷକମାନେ, ତାଙ୍କର 2200 ହାରରେ ମାତ୍ର ପାଉଛନ୍ତି 40,000 କମ୍ ଦରମା। କିନ୍ତୁ ଆମର ଦାବି ହେଲା ଆମେ 2800 ଗ୍ରେଡ୍ ପେ ଯାଉଛୁ, ତା ସହିତ ପୁରୁଣା ପେନ୍ସନ୍, ଏବଂ ଆମର ଆଉ ଗୋଟିଏ ଦାବି ହେଲା ଯେ ଆମର ଏଇ କଣ୍ଟ୍ରାକ୍ଚରଟାକୁ ଉଠାଇ ଦିଆଯାଉ। ଯେପର୍ଯ୍ୟନ୍ତ ଆମର ଏଇ ଦାବି ପୂରଣ ନ ହେବ, ଆମେ ସେ ପର୍ଯ୍ୟନ୍ତ ଏଇ ଦିନରାତି ଏଇଠି ଅହରାତ୍ରି ଧାରଣା ଦେବୁ। ଯେହେତୁ ଆପଣମାନେ ଦେଖିପାରୁଥିବେ ଏଇଠି ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ ଶିକ୍ଷକ ଆଜି ଯୋଗ ଦେଉଛନ୍ତି, ଯାହାକି ଓଡ଼ିଶା ଇତିହାସରେ ଗୋଟେ ନୂଆ ଯୁଗାନ୍ତକାରୀ ଅଧ୍ୟାୟ, କାରଣ ଏତେ ସଂଖ୍ୟାର କେବେ ଶିକ୍ଷକ ଏଠି ଯୋଗ ଦେଇନାହାନ୍ତି। ଯେହେତୁ ଏଇଟା ପ୍ରାଥମିକ ଶିକ୍ଷକଙ୍କୁ ନବୀନ ସରକାର ପ୍ରବଳ ଭାବରେ ଆମର ଅବହେଳା କରୁଛନ୍ତି, ଯାହା ଆମ ପ୍ରାଥମିକ ଶିକ୍ଷକ ପାଇଁ ବହୁତ ଦୁଃଖର ବିଷୟ। ତେଣୁ ଆମେ ଏଇ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ତାଙ୍କର ଶିକ୍ଷା ବିଭାଗକୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମକୁ ଦାବି ପୂରଣ କରନ୍ତୁ। ଏତିକି କହି ମୁଁ ମୋର ଦେଖନ୍ତୁ, ଯେଉଁମାନେ ରାଜ୍ୟ ଗଠନ ଓ ଦେଶ ଗଠନ ଓ ଭବିଷ୍ୟତ ଗଠନରେ କର୍ଣ୍ଣଧାର ସାଜନ୍ତି ଏ ଶିକ୍ଷକ ସମାଜ, ଏ ଶିକ୍ଷକ ସମାଜ ଆଜି ରାଜ୍ୟ ସରକାର ତାଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରିଛନ୍ତି ଆଉ ସେମାନେ ଆଜି ରାଜରାସ୍ତାରେ ରାଜଧାନୀ ଛାତି ଉପରେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି, ଗୁହାରୀ ମଧ୍ୟ କରୁଛନ୍ତି, ତାଙ୍କ ଦାବି କିଭଳି ଭାବେ ସରକାର ଶୁଣିବେ ଆଉ ପୂରଣ କରିବେ। ଜଣେ ଅଛନ୍ତି ଶିକ୍ଷୟତ୍ରୀ ଅଛନ୍ତି, କ'ଣ କହିବେ ଆଜ୍ଞା, ଆପଣଙ୍କ ଦାବି ସରକାର ଶୁଣୁନାହାନ୍ତି? ଆମର ଦାବି ହେଲା ଫାଷ୍ଟ ହେଉଛି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ, ଆଉ 2800 ଗ୍ରେଡ୍ ପେ, ଆଉ OPS ଓଲ୍ଡ ପେନ୍ସନ୍ ଯୋଜନା, ଆଉ ତେଣୁ ଏହା ଆମେ ନିହାତି
आमर एटा आमर हक आम छड़े नाप आसीचु आज आम यही लक्ष रु ऊर्ध शिक्षक शिक्षयित्री सब एकत्रित होते बड़े 1500 दरमा थी सेत बलू आम खटि खटी आसीचु तो जदि आम को चाकरी शेष पुराणा पेनसन टा न दि जाए तेज आम कौन करू से कथा आमको नवीन सरकार निजे कहतु तेणु आमर एटा निहाती दरकार आमर दाबी आमर हक आम यहाँ लड़े कर नापाई आसीचु निश्चित लड़े कर नेबाक आसुचु जन शिक्षयित्री कहूँ मत कौन कहे हाई स्कूल शिक्षक मान प्रति सरकार सबकि व्यवस्था कले सरकार आपण मान प्रति अवहेला कर निश्चिंत जे हाई स्कूल शिक्षक मान प्रति से मानने जहाँ कर एक पखिया कहले चले तेणुक आम कि 6 वर्ष यही शिक्षा सहायक 22 वर्ष तले जो सरकार असुविधा थिला सेत बड़े आम 1500 टकर खटीलु कितु अथच जिते बड़े सरकार सुविधा है सेत बड़े आम को सबत पुत्र हिसाब से संतान हिसाब से छाड़ी जे अन्य मानकर से माने 6 वर्ष को पूरण करदे तेणुक आमर दाबी जे छा काउंटिंग करेंगे और 6टा इनक्रिमेंट देवे तत्सहित आमर ओल्ड पेनसन टाक लागू करेंगे आमर यहाँ हूँ नार्ज दाबी तेणु आमर दाबी पूर्ण हेले आम न जीवा जाए आम ये आप दाबी पूरण न सरकार आपण कथा जदि न शुणती आगामी दिन में आपण पदक्षेप कौन रही नहीं सरकार भावी सरकार इंटेलीजेंस मैंने भावी जे एत शिक्षक एका थरके भुवनेश्वर से एकजुट हेनी कितु ता पूरा फेल मारी जो पर्यटन आम राज्य दाबी हासिल होनी से पर्यटन आम उठबार प्रश्न उठूनी अहरतर धारणा देवु जो पर्यटन होनी आम मोटे जीवन स्कूल अचल हो स्कूल कार्यक्रम पूरा टोटाली अचल होते सरकार निद भांग प्राइमरी शिक्षा हूँ पिला मूलदुआ आ भविष्य गठन रहा मूलदुआ आम कहीपर कितु जो शिक्षक मैंने मूलदुआ गठन करेंगे जो मैंने भविष्य गठन कर्णधार से आज राजधानी रास्तार जो पर्यंत दाबी पूरण करना राज्य सरकार से दिन पर्यंत अहरात्रा धारण करेंगे ए शिक्षक समाज तेरे राज्य सरकार प्राथमिक शिक्षक संघ को कौन पर अवहेला करवहेला पछरे मुख्य कारपरदार किए कौन पर अवहेला कौन को जो दाबी रही दाबी कौन पर पूर्ण कर पछघुंचा दे राज्य सरकार तेरे अपेक्षा रुंभकर्ण निद्रा थी राज्य सरकार केवर नार्ज दाबी को शुणे आर सब दाबी रही पूरण करेंगे खोर्धार भुवनेश्वर वीडियो जर्नलिस्ट प्रदीप्त साह संग्राम होता रिपोर्ट अर्गस न्यूज।